କ'ଣ ନା ଆପଣଙ୍କର? ଏଠାରେ ଲେଖା ହେଇଛି ତାରା ଦେବୀ। ଆପଣଙ୍କର ସ୍ୱାସ୍ଥ୍ୟକୁ ଖରାପ କରିବା ପାଇଁ ତନ୍ତ୍ରକ୍ରିୟା କରାଯାଇଛି। ପେଟରେ ସମସ୍ୟା ଅଛି, ଆପଣଙ୍କର କଣ୍ଢେଇ କ୍ରିୟା କରାଯାଇଛି ଏବଂ ପେଟରେ ପୀଡ଼ା ମଧ୍ୟ ହେଉଛି। ଯାହା ଗର୍ଭଧାନୀ ଅଛି ତାହା ତଳ ଆଡ଼କୁ ଟାଣି ହେଉଛି। ପ୍ରେତ ଅଛି ଯେ ଗର୍ଭାଶୟକୁ ତଳ ଆଡ଼କୁ ଟାଣୁଛି, ସେଥିପାଇଁ କଷ୍ଟ ହେଉଛି ଏବଂ ପେଟରେ ପୂଜ ହେଲା ପରି ଲାଗୁଛି। ତଥା ନିଦ୍ରାକୁ ବନ୍ଧନ କରି ରଖାଯାଇଛି। ଆଖିରେ ଏବଂ ଅଣ୍ଟାରେ ପୀଡ଼ା ତନ୍ତ୍ରକ୍ରିୟା ମାଧ୍ୟମରେ କରାଯାଉଛି। କାହା ପାଇଁ ନା ତନ୍ତ୍ର କାରଣରୁ ହେଉଛି। ବିଗତ 6 ବର୍ଷ ଧରି ଏ ସମସ୍ୟାରେ ପକାଉଛନ୍ତି ଆପଣଙ୍କୁ। କାନରେ ସୁ ସୁର ଶବ୍ଦ, ମାନେ ସୁ ସୁ ପରି ଶବ୍ଦ ହେଉଛି, କିନ୍ତୁ କେବେ କେବେ ଶୁଣା ଯାଉନି। କେବେ କେବେ ଶୁଣା ଯାଉଛି ଏବଂ କେବେ କେବେ ଏହା ଶୁଣା ଯାଉନାହିଁ ମଧ୍ୟ। ଠିକ ଅଛି, କଷ୍ଟ ହେଉଛି ବହୁତ। ଆପଣଙ୍କର କଣ୍ଢେଇ କରାଯାଇଛି 6 ବର୍ଷ ଧରି ଏବଂ ଆଣ୍ଠୁରେ ମଧ୍ୟ ବର୍ତ୍ତମାନ ସମସ୍ୟା ହେଲାଣି। ହଁ, ଉପରେ ଗୋଟେ ଚାଲୁଥିବା କଷ୍ଟ ହେଉଛି ଯାହା ଅଣ୍ଟା ପର୍ଯ୍ୟନ୍ତ ଆସିଲାଣି ଏବଂ ଚାଲୁଥିବା କଷ୍ଟ ଯଦି ଉପରୁ ଚାଲିବ ତେବେ ଏପଟକୁ ଆସିବ, ଯଦି ତଳକୁ ଯିବ ତେବେ ଗୋଡ଼ ଦେଇକି ଆଣ୍ଠୁ ଦେଇକି ଉପରକୁ ଆସିବ। ଚଳମାନ କଷ୍ଟ, ଆଶୀର୍ବାଦ ଅଛି, ଠିକ ହେଇଯିବେ। ରିଲେସନରେ ନା, ଛିନ୍ନମସ୍ତା ମାତା ହେଉଛନ୍ତି କୁଳଦେବୀ, ପ୍ରଭୁ ଶିବ ହେଉଛନ୍ତି କୁଳଦେବ। ଝାଡ଼ଖଣ୍ଡରେ ଅଛନ୍ତି ଆପଣଙ୍କର କୁଳଦେବତାଙ୍କ ମନ୍ଦିର। ଝାଡ଼ଖଣ୍ଡରେ ଛିନ୍ନମସ୍ତା ମାଙ୍କର ଯେଉଁ ମନ୍ଦିର ଅଛି, ସେ ହିଁ ଆପଣଙ୍କର କୁଳଦେବୀ, ତାଙ୍କୁ ହିଁ ପୂଜା କରନ୍ତୁ। ହଁ।